ମାମୁଙ୍କ ଶ୍ରାଦ୍ଧ ପାଇଁ କଙ୍ଗା କାର୍ଡ଼ ବାଣ୍ଟିବାକୁ ଯାଇଥିଲେ ଶଳା ଭିଣୋଇ, ହେଲେ ଭସାଇ ନେଲା ନାଳ, ସବୁ ହୋଇ ଫେରିଲେ ଘରକୁ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ନାଗଟିପାଲି ନାଳରେ ଶନିବାର ସନ୍ଧ୍ୟାରେ ଫାଶି ଯାଇଥିବା କାର୍ ଆଜି ମିଳିଥିବା ବେଳେ ସେଥିରୁ ଦୁଇ ଜଣଙ୍କ ମୃତଦେହ ମିଳିଛି। ଦୁଇ ମୃତକ ଗୁଣ୍ଡୁରୀ ଚୁଆଁ ଗାଁର ତାପସ ନାୟକ ଓ ପ୍ରତାପ କୁମାର ପଟେଲ। ସମ୍ପର୍କରେ ସେମାନେ ଶଳା ଭିଣୋଇ ହୋଇଥିବା ଜଣାପଡ଼ିଛି। ମୃତକଙ୍କ ସମ୍ପର୍କୀୟ ସନ୍ତୋଷ ପଟେଲଙ୍କ କହିବା ଅନୁସାରେ ତାପସଙ୍କ ମାମୁଙ୍କ ମୃତ୍ୟୁ ହୋଇଥିଲା। ଦଶାହ କାର୍ଯ୍ୟ ପାଇଁ ଗତକାଲି ସେ କାର୍ଡ଼ ବାଣ୍ଟିବାକୁ ଯାଇଥିଲେ। ତାଙ୍କ ସହିତ ପ୍ରତାପ ମଧ୍ୟ ଯାଇଥିଲେ। ସେମାନେ କାର୍ଡ଼ ବାଣ୍ଟି ଗୁଣ୍ଡୁରୁ ଚୁଆଁ ଫେରୁଥିବା ବେଳେ ହଠାତ୍ ନାଳରେ ବଢ଼ି ପାଣି ଆସିଯାଇଥିଲା। ପାଣିର ସ୍ରୋତ ବହୁତ କ୍ଷିପ୍ର ଥିଲା, ଫଳରେ କାର୍ଟି ଭାସି ଯାଇଥିଲା। ରାତିସାରା ଅଗ୍ନିଶମ ବାହିନୀ ଓ ପୋଲିସ କର୍ମଚାରୀ ଖୋଜାଖୋଜି କରିଥିଲେ, ହେଲେ ସେମାନଙ୍କୁ ଠାବ କରାଯାଇପାରିନଥିଲା। ଆଜି ସକାଳ ପାଞ୍ଚଟାରେ କାର୍ଟିକୁ ଠାବ କରାଯାଇଥିଲା। କାର୍ ଭିତରୁ ତାପସ ଓ ପ୍ରତାପଙ୍କ ମୃତଦେହ ଉଦ୍ଧାର କରାଯାଇଛି। ତାପସ ଓ ପ୍ରତାପ ଗଙ୍ଗା କାର୍ଡ଼ ବାଣ୍ଟି ଗଲାବେଳେ ଏହି ନାଳରେ କମ୍ ପାଣି ଥିଲା। ତେବେ ଅପରାହ୍ନରେ ବର୍ଷା ଯୋଗୁଁ ନାଳରେ ପାଣି ବଢ଼ିଯାଇଥିଲା ଓ ସ୍ରୋତ ବି କ୍ଷିପ୍ର ହୋଇଯାଇଥିଲା, ଯାହାଫଳରେ ଆଜି ଦୁହେଁ ଫେରା ରାଇଜରେ ଯାଇଥିଲେ। ସେଠୁ ଫେରିଲା ବେଳେ ସେ ବ୍ରିଜ୍ରେ କିଛି ପାଣି ଯାଉଥିଲା, ସେ ସାହସ କରି ମାନେ ଗାଡ଼ି ଚଲାଇବାରୁ ସେ ଗାଡ଼ି ପଲଟି ହୋଇ ସେଠି ତାଙ୍କ ଡେଥ୍ ହେଲା। ତା'ପରେ ଆମର ଅଞ୍ଚଳବାସୀ ବହୁତ ତାମାନେ ଶୋକ ଇଏରେ ବଣଜୟୀ ଆଉ ସେ ତାପସ କୁମାର ନାୟକ, ତାଙ୍କ ବଣଜୟୀ ନାଁ ପ୍ରତାପ ପଟେଲ, ସେ ଦୁହେଁ ଥିଲେ। ଜିଏମ୍ କଲେଜରେ କ୍ଲାସମେଟ୍ ଥିଲୁ ଦୁଇ ଜଣ ଯାକ। ତା'ପରେ ବାଇ ପ୍ରଫେସନ୍ ସେ ବି LIC ଏଜେଣ୍ଟ, ମୁଁ ବି LIC ଏଜେଣ୍ଟ। ଆମର ଗୋଟେ ଫ୍ୟାମିଲି ମେମ୍ବର ହୋଇକି ଥିଲେ ତାପସ, ଖରାପ ଲାଗୁଛି ଆଗେ। କୁଚିଣ୍ଡାରୁ ଦେବେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।